ଆମର ପ୍ରିୟ ନେତା ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ବିୟୋଗ ପରେ ସମଗ୍ର ଭଦ୍ରକ ଜିଲ୍ଲାରେ ଧାମନଗର ଅଞ୍ଚଳରେ ଶୋକର ବାତାବରଣ ଅଛି। ମାନସିକ ସ୍ତରରେ ସମସ୍ତେ ଚିନ୍ତିତ ଅଛନ୍ତି। ବିଶେଷ ଭାବରେ ସମସ୍ତଙ୍କର ମତାମତ, ସମସ୍ତଙ୍କର ଇଚ୍ଛା ପରେ ରାଜ୍ୟ ସଭାପତି ରାଜ୍ୟ କମିଟିର ସୁପାରିଶ ପରେ କେନ୍ଦ୍ରୀୟ ନିର୍ବାଚନ କମିଟି ବିଷ୍ଣୁ ଭାଇଙ୍କର ସୁପୁତ୍ର ସୂର୍ଯ୍ୟବଂଶୀ ସୂରଜକୁ ପ୍ରାର୍ଥୀ ଭାବରେ ମନୋନୀତ କରିଛି। ଆଜି ରାଜ୍ୟ ସଭାପତି ଭଦ୍ରକର ଇଷ୍ଟଦେବୀ ମା ଭଦ୍ରକାଳୀଙ୍କ ପାଖରେ ସଂକଳ୍ପ କଲେ, ପୂଜାର୍ଚ୍ଚନା କଲେ। ବିଷ୍ଣୁ ଭାଇଙ୍କ ଦେହତ୍ୟାଗ ପୂର୍ବରୁ ସେ ଯେଉଁ କଥା କହିଯାଇଥିଲେ ସୂରଜକୁ, ଯେ ମୋର ଏକ ବିଶାଳ ପରିବାର ଅଛି, ବିରାଟ ପରିବାର ଅଛି, ସେ ଦାୟିତ୍ୱ ତୋତେ ଲାଗିଲା। ଆଜି ରାଜ୍ୟ ସଭାପତି ସମୀର ଭାଇ, ସମୀର ମହାନ୍ତିଜୀ ମା ଭଦ୍ରକାଳୀଙ୍କ ପାଖରେ ପ୍ରାର୍ଥନା କଲେ, ସୂରଜକୁ ଶକ୍ତି ଦିଅନ୍ତୁ। ବିଷ୍ଣୁ ଭାଇ ଲମ୍ବା ରାଜନୈତିକ ଜୀବନରେ 30-35 ବର୍ଷ ଧରି ଯେଉଁ ସାମାଜିକ ସମ୍ପର୍କ ତିଆରି କରିଥିଲେ, ବୃହତ ପରିବାର, ସାହିତ୍ୟ ଜଗତରେ ତାଙ୍କର ବିରାଟ ସମ୍ପର୍କ, ଏସବୁ ପରିବାରକୁ ବିଶେଷ କରି ଧାମନଗରବାସୀ ତାଙ୍କ ସେବା କରିବାରେ ହେଳା ନ କରୁ, ତାକୁ ସାମର୍ଥ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ସିଏ ବିଷ୍ଣୁ ଭାଇଙ୍କ ଭଳି 24 ଘଣ୍ଟା ପରିଶ୍ରମ କରି ଲୋକଙ୍କ ସେବକ ହେଉ, ଏ ପ୍ରକାର ପ୍ରାର୍ଥନା କଲେ। ଏବଂ ବିଷ୍ଣୁ ଭାଇଙ୍କ ଆତ୍ମାର ସଦ୍ଗତି ପାଇଁ ଧାମନଗରବାସୀ ଶ୍ରଦ୍ଧାଞ୍ଜଳି ଦେବେ, ଏ ପ୍ରକାର ମଧ୍ୟ ମା ଭଦ୍ରକାଳୀଙ୍କ ପାଖରେ ରାଜ୍ୟ ସଭାପତି ଆଜି ସଂକଳ୍ପ କଲେ। ଆମର ପ୍ରିୟ ନେତା ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ବିୟୋଗ ପରେ ସମଗ୍ର ଭଦ୍ରକ ଜିଲ୍ଲାରେ ଧାମନଗର ଅଞ୍ଚଳରେ ଶୋକର ବାତାବରଣ ଅଛି। ମାନସିକ ସ୍ତରରେ ସମସ୍ତେ ଚିନ୍ତିତ ଅଛନ୍ତି। ବିଶେଷ ଭାବରେ ସମସ୍ତଙ୍କର ମତାମତ, ସମସ୍ତଙ୍କର ଇଚ୍ଛା ପରେ ରାଜ୍ୟ ସଭାପତି ରାଜ୍ୟ କମିଟିର ସୁପାରିଶ ପରେ କେନ୍ଦ୍ରୀୟ ନିର୍ବାଚନ କମିଟି ବିଷ୍ଣୁ ଭାଇଙ୍କର ସୁପୁତ୍ର ସୂର୍ଯ୍ୟବଂଶୀ ସୂରଜକୁ ପ୍ରାର୍ଥୀ ଭାବରେ ମନୋନୀତ କରିଛି। ଆଜି ରାଜ୍ୟ ସଭାପତି ଭଦ୍ରକର ଇଷ୍ଟଦେବୀ ମା ଭଦ୍ରକାଳୀଙ୍କ ପାଖରେ ସଂକଳ୍ପ କଲେ, ପୂଜାର୍ଚ୍ଚନା କଲେ। ବିଷ୍ଣୁ ଭାଇଙ୍କ ଦେହତ୍ୟାଗ ପୂର୍ବରୁ ସେ ଯେଉଁ କଥା କହିଯାଇଥିଲେ ସୂରଜକୁ, ଯେ ମୋର ଏକ ବିଶାଳ ପରିବାର ଅଛି, ବିରାଟ ପରିବାର ଅଛି, ସେ ଦାୟିତ୍ୱ ତୋତେ ଲାଗିଲା। ଆଜି ରାଜ୍ୟ ସଭାପତି ସମୀର ଭାଇ, ସମୀର ମହାନ୍ତିଜୀ ମା ଭଦ୍ରକାଳୀଙ୍କ ପାଖରେ ପ୍ରାର୍ଥନା କଲେ, ସୂରଜକୁ ଶକ୍ତି ଦିଅନ୍ତୁ। ବିଷ୍ଣୁ ଭାଇ ଲମ୍ବା ରାଜନୈତିକ ଜୀବନରେ 30-35 ବର୍ଷ ଧରି ଯେଉଁ ସାମାଜିକ ସମ୍ପର୍କ ତିଆରି କରିଥିଲେ, ବୃହତ ପରିବାର, ସାହିତ୍ୟ ଜଗତରେ ତାଙ୍କର ବିରାଟ ସମ୍ପର୍କ, ଏସବୁ ପରିବାରକୁ ବିଶେଷ କରି ଧାମନଗରବାସୀ ତାଙ୍କ ସେବା କରିବାରେ ହେଳା ନ କରୁ, ତାକୁ ସାମର୍ଥ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ସିଏ ବିଷ୍ଣୁ ଭାଇଙ୍କ ଭଳି 24 ଘଣ୍ଟା ପରିଶ୍ରମ କରି ଲୋକଙ୍କ ସେବକ ହେଉ, ଏ ପ୍ରକାର ପ୍ରାର୍ଥନା କଲେ। ଏବଂ ବିଷ୍ଣୁ ଭାଇଙ୍କ ଆତ୍ମାର ସଦ୍ଗତି ପାଇଁ ଧାମନଗରବାସୀ ଶ୍ରଦ୍ଧାଞ୍ଜଳି ଦେବେ, ଏ ପ୍ରକାର ମଧ୍ୟ ମା ଭଦ୍ରକାଳୀଙ୍କ ପାଖରେ ରାଜ୍ୟ ସଭାପତି ଆଜି ସଂକଳ୍ପ କଲେ।